नमस्कार अर्गस न्यूज रूम लाइव को आपन को स्वागत करछु मु दुर्गाशीष आपन का समस्या रे आपन का साथी रे आमे आज अछु महांगा पंचायत रो जसवापुर ग्रामवासी को सहित जे ग्रामवासी माने प्रतारणा रो शिकार हे छंती प्रतारणा दे छंती समान को स्थानीय विधायक तथा पंचायती राज मंत्री प्रताप जेना एवं सेमाने जेतेबेले निराश हे छंती हताश हे छंती निजे बाहरी छंती रास्ता काम तयारी करिया पई जहां आमे गतकाली ठारु लगातार देखौछु आपनको मोबाइल स्क्रीन रे आपन देखि पारुथिबे जे कोभली भाबे सेठाकार महिला माने छोटो छोटो पिला माने एवं गां लोक माने मिसी की रास्ता काम करूछंती 20 वर्ष हैला 1999 महाबात्या परे ए रास्तार अवस्था शोचनीय हेतिला बारंबार से माने निर्वाचित प्रतिनिधि मानकु तांकर अभिजोग करिछंती गुहारी करिछंती जिला प्रशासन को जणैछंती हेले केही सुनी नाहंती एथर जतेबेले निर्वाचित हेछंती प्रताप जेना मंत्री हेछंती पंचायती राज विभाग रो मंत्री से आ पंचायती राज विभाग अधीन रे आसुची ए ग्राम्य रास्ता निर्माण एवं मरामती किंतु बड़ कथा हेउची जतेबेले ए महिला माने जाईथिले मंत्री को पाखकु मंत्री कहिले वोट नाही तो रास्ता नाही अर्थात 2019 निर्वाचन ने तम एरिया मत वोट मिलनी से रास्ता काम हेबो नाही ये हेउछि राज्य सरकार कैबिनेट रो जणे पावरफुल मंत्री ये हेउछि कथा ये हेउछि उत्तर तांक निर्वाचन मंडली रो वोटर मानंकु जो माने तांकु निर्वाचित करिछंती जो माने गणतंत्र रे मालिक ताहले आपण आपण को राजधर्म पालन करिछंती तो श्री प्रताप जेना ए प्रश्नर उत्तर आपण को दबा को पड़ कारण आप उत्तरदायी आपण को से माने भोट दे कि निर्वाचित करपण तक निराश करोट पाइबे बोली विकासमूलक काम होना अर्थात जो शासक दल कम भोट पाई से अंचल कौन विकास होबना ये कौन गणतंत्र नुआ परिभाषा ये कौन राज्य सरकार विकासमूलक उन्नयनमूलक काम पर नुआ गाइडलाइन ए गाइडलाइन आपन को देई किए ए प्रश्नर उत्तर जानिबा ता सहित रास्ता काम किभली आगेची ताहा भी जानिया चेष्टा करिबा एवं सीधा सड़क मु वर्तमान जीवा पई चाहिबे संतोष अछंती आम सहित जसवापुर गामर संतोष जोड़ी होइछंती तांको पाखो को जीवा एवं सेटु देखिबा जे कोभली भाबे सेठी गां लोक माने एकाठी होइछंती रास्ता काम करिछंती मो सहित जोड़ी होइछंती आम मो सहयोगी संतोष संतोष वर्तमान चित्र केमती देखुचंती मु जहाँ देखी पारुछी महिला माने एकाठी होइछंती रास्ता काम जोरसर चली आज सरी जीवो से जहाँ कहते संतोष विस्तृत भाव कहतु देखंतु निश्चित भाव दुर्गाशीष विजु जनता दल इस्ताहार रे कथा किसी प्रकाश थी आपण मन थी जे सबू गाँ को पक्का रास्ता हबो एवं समस्त मुंड पक्का घर हबो ये प्रसंग में आम जो आलोचना पर्यालोचना करती भितर प्रश्न आसे विकास के सरकार कटक भुवनेश्वर दृश्य देखे कि विकास कथा कहते किंतु पाखापाखी जे जातीय राजपथर कई किलोमीटर दूर से थी ए गाँव रास्ता जसवापुर गाँव रास्ता आम आपन को देखा चाहिए ता सहित कैमेरा पर्सन रवि मो सहित उपस्थित अच्छा गाँ लोक कि भाव में काम करें देखा चाहिए आ सब दुखर कथा हूँ गाँ लोकर जहाँ अभोग रोच आम आसवा पूर्व आलोचना करूँ जे पाठ बड़ पर्यंत समस्ते कम लगी जे पावरफुल मिनिस्टर प्रताप जेना कहते जे ये भोट नाई तो रास्ता नाई अर्थात निर्वाचन रे यही गाँव रु प्रताप जेनाकर भोट कमी थिला एवं ता सहित से एठु भोट हार तांकर कम थिला सीधा सड़क आम आलोचना करने पूर्व साधारण लोकंर प्रतिक्रिया ना को चाहिबु मैडम आपण को देखा पाइलु जे आपण मानक गाँ लोक समस्ते वर्तमान रास्ता को ओल्लैंट रास्ता करेंगे असुविधा कौटी रोच स्वाधीनतार एत वर्ष पर गाँ को आपण खंडे रास्ता ही पारानी आ सबुठ गुरुत्वपूर्ण कथा ये रास्ता देखिए आप मेडिका फायर गाड़ी ब्लक अफिस् पंचायत अफिस् सबुठी ये जाऊँच कहीं रास्ता आई पारे शुणतु मु सरस्वती सिंह मुझे गाँव रोह आज बोहू हली आज शाशु हली आज जेजेमा भी हली किंतु एत वर्ष भितर रास्तार कौन सी समाधान हो पारानी आज कि मंत्री महोदय यमर वार्ड रु आम महांगा पंचायत रु निजे पांच थर लीड कर मंत्री भी होती पुरस्कार भी पाई आदर्श मंत्री भी पुरस्कार पाई आम मीडिया पुह मैंने जहाँ कहले जे सब रकम रास्ता सुविधा हो कर मत भी नारी नारी की सम्मान माँ को सम्मान नारी की सम्मान कितु एवं देखिपे कम गाँ को कम नारी को
ସମାନ ସବୁ ସବୁ ସେ ସେ କହିଛନ୍ତି। କିନ୍ତୁ ଦେଖନ୍ତୁ ଆମେ ନାରୀ ମହିଳାମାନେ କେମିତି ଆଜିକି ଛଅ ଦିନ ହୋଇଯିବ ଆମେ ନିଜ ଘର କାମ ପଛରେ ପକାଇ ଦେଇକି ରାସ୍ତାରେ ଆସିକି କେମିତି ଖଟୁଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ମନ୍ତ୍ରୀ ମହୋଦୟକୁ ଆମେ ବାରମ୍ବାର ଗୁହାରି କଲେ ବି ସୁଦ୍ଧା ମନ୍ତ୍ରୀ ଆସିଥିଲେ ଆମ ଗାଁକୁ ଆସିଥିଲେ। ମନ୍ତ୍ରୀ ଆସିଲା ପରେ ତାଙ୍କ ପୁଅକୁ ବି ପଠାଇଥିଲେ। ପୁଅ ଯେତେବେଳେ ଆସିଲେ ଆମ ଯୁବଗୋଷ୍ଠୀମାନେ ତାଙ୍କ ସହିତ ମିଶି ଭୋଜିଭାତ କରି ଖାଇ ପିଇକି ସେ କହି ଯେ ଗଲେ ଯେ ନା ବାପା ଏଥର ନିଶ୍ଚିନ୍ତ କାମ କରିବେ। କିନ୍ତୁ ତାହା ସତ୍ତ୍ୱେ ଇଲେକ୍ସନ ହେଲା ଆମେ ଗାଁକୁ ବି ଡାକିଥିଲୁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ନାହିଁ ତମେ ଆମ ରାସ୍ତା କରିଦେବୁ। ତାପରେ ସିଏ ମନ୍ତ୍ରୀ ଗଲା ପରେ ଭୋଟ ବି ହେଲା ସେ ଜିତିଲେ। ଜିତି ସାରିଲା ପରେ କିନ୍ତୁ ଦେଖିଲେ ଆମେ ଯାଇ କହିଲୁ ଯେ ଆମର ରାସ୍ତାଟା ଟିକେ କରନ୍ତୁ। ଆମେ ଯେତେବେଳେ ଡାକବଙ୍ଗଳାକୁ ଗଲୁ ଡାକବଙ୍ଗଳାକୁ ଗଲା ପରେ ସିଏ କହିଲେ କାହିଁକି ଆସିଛ କିନ୍ତୁ ସେମାନେ କାହିଁକି ଏତେ ଗ୍ୟାଦରିଂ ହେଇଛି। ଆମେ କହିଲେ ଆଜ୍ଞା ଆମ ରାସ୍ତା ଟିକେ କରିଦିଅ ନା ତାହେଲେ ଯେତେବେଳେ ଆମେ ସମସ୍ତେ ଲୋକ ବାହାରେ ଥିଲେ ଆମ ଲେଡ଼ିଜ୍ କେତେ ଜଣଙ୍କୁ ଭିତରକୁ ଆଲାଉ କରିକି ଆମ ସହିତ ଆଲୋଚନା କଲେ ଆମେ ଯେତେବେଳେ ଭିତରେ ଗଲୁ ଯେ କହିଲୁ ଆମର ଏମିତି ରାସ୍ତା ନାହିଁ ସାର୍ ଆମକୁ ଟିକେ ରାସ୍ତାର ବ୍ୟବସ୍ଥା କରନ୍ତୁ। ନା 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 ତମ ଗାଁରେ ରାସ୍ତା ମୋତେ ଭୋଟ ଦେଇନ ତମ ଭୋଟ କମିଛି ମାନେ ରାସ୍ତା ନାହିଁ। ବଡ଼ ଦୁଃଖର ବିଷୟ ଆମେ ଭିତରକୁ ଆମକୁ ଡାକିଲେ ଆମକୁ ଏଇଭଳିଆ ହତୋତ୍ସାହ ଉତ୍ତର ଦେଉଛନ୍ତି ଆମେ କ'ଣ କରିବୁ। ତାପରେ ଆମେ କହିଲୁ ନାହିଁ ସାର୍ ଆପଣ ଯଦି ଆମେ ଦେଇନୁ ହଁ ଭୋଟ ଦେଇନୁ କିନ୍ତୁ ଆପଣ ତ ଲିଡ୍ କରିଛନ୍ତି କେବଳ ସେ ରାସ୍ତାରେ ଯେ କେବଳ ଆମ ଗାଁ ବାସୀ କଥା ଅଛି କି ଯେ ଭୋଟ ଯେଉଁମାନେ ଦେବେ ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚିବ ଯେ ପ୍ରତାପ ଜେନା ମନ୍ତ୍ରୀ ହିସାବରେ ଯେଉଁ ଗାଁରୁ ଅଧିକା ଭୋଟ ପାଇବେ ସେ ଗାଁକୁ ରାସ୍ତା ଥିବ କିଛି ନିୟମ ଅଛି ନା? ନିୟମ ତ ସେମାନଙ୍କ ଦ୍ୱାରା ହେଇଛି ଆମେ ତ କିଛି ସେମିତି ନିୟମ କରୁନୁ ନା। ଆପଣଙ୍କ ପାଖକୁ ଫେରିବୁ ସିଧାସଳଖ। ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ କେମିତି କାମ ଚାଲିଛି ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏ ଗାଁର ଯେଉଁଠି ଏ ରାସ୍ତାର ଯେଉଁଠି ଖାଲ ଖମା ହେଇଛି ସେଠି ପୁରଉଛନ୍ତି ସମସ୍ତେ ଏଇ ଯେଉଁ ନାଲି ପଥରକୁ ପୁରଉଛନ୍ତି। ଭାଇନା ରାସ୍ତା କାମ କ'ଣ କରନ୍ତି କ'ଣ ଏବେ କ'ଣ ରାସ୍ତା କାମ କରୁଛନ୍ତି ଆପଣମାନେ କ'ଣ ପାଇଁ ରାସ୍ତା କାମ? ଆମର ପିଲା ସବୁ ଛୋଟ ଛୋଟ ଭାଇ ଭଉଣୀ ମାନେ ଏମାନେ ରୋଡ଼ରେ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଲା ଖାଲ ଖମା ପଡ଼ିକି ଗୋଡ଼ ହାତ ଖଣ୍ଡିଆ ହେଲା ଖଣ୍ଡିଆ ହେଲା ଯେହେତୁ ଆମେ ଦେଖିଲୁ ଏଭଳି ଆମ ଗାଁଟା ଯେ ମନ୍ତ୍ରୀ ପାଖକୁ ଆମେ ବହୁତ ଥର କଲୁ ଜଗତପୁର ଯାଇଥିଲୁ ଆଇବିକି ଯାଇଥିଲୁ ଆମ ମା ଆମ ଗଳପୁର ଆଇବିକି ଯାଇଥିଲୁ। ମନ୍ତ୍ରୀ ମହାଶୟ କହିଲେ ଆପଣ ବ୍ୟସ୍ତ ହୁଅନ୍ତୁନୁ ରୋଡ଼ କରିଦେବି ପ୍ରତିଶ୍ରୁତି ଦେଇ ଯାଇଥିଲେ କେଉଁଠି ଦଶପୁର ଆସିଥିଲେ। ତା'ପରେ ଗଳପୁର ଆଇବିକି ଗଲାବେଳକୁ ଆମେ କହିଲେ ତୁମର ରୋଡ଼ର ସ୍କୋପ୍ ନାହିଁ ଏଥିପାଇଁ ଆମ ରୋଡ଼ ତ ଆମେ ତିଆରି କରିପାରିବୁନୁ। ତା'ପରେ ପୁଣି କହିଲେ ଆପଣ ଏଠି କାହିଁକି ଆସୁନୁ ଆମକୁ ଅପମାନ କଲେ। ଆମେ ଯାଇଥିଲୁ ସବୁ ସ୍ୱୟଂସହାୟକ ଗୋଷ୍ଠୀ ସମସ୍ତଙ୍କୁ ନେଇକି ଯାଇଥିଲୁ ଆମେ ଭିତରକୁ ଗଲାବେଳକୁ ଆମକୁ ବଦନାମ କଲେ କହିଲେ ରୋଡ଼ କାମ ନାହିଁ ତ ତୁମେ ପଦାକୁ ପଳେଇ ଯାଅ। ଆମେ ପଦାକୁ ସବୁ ପଳେଇ ଆସିଲୁ ଆମକୁ ଭିତରକୁ ପୁଡ଼ି ଦେଲେନି। ଆମେ ଭିତରକୁ ଆମେ ପଳେଇ ଆସିଲୁ ଆମେ କହିଲେ କହିଲେ ଯାହା ପଳାଅ ତୁମେ ପଦାକୁ ଆଉ ଆମେ ପଦାକୁ ଆସିକି ଆମେ ବଦନାମ ହେଲୁ ବୋଲି ଆମେ ସେଠୁ ଫେରିକି ପଳେଇ ଆସିଲୁ। ଆସିବା ଯେହେତୁ ଆମେ ସମସ୍ତଙ୍କୁ ଏକଜୁଟ କରିକି ଲକଡାଉନରେ ସମସ୍ତଙ୍କୁ ଡାକି ଡୁକି ବସେଇଲୁ। ଆମେ ମନ୍ତ୍ରୀ ତ କଲେନି ଆମେ ଏଇଟା ପ୍ରତିଶ୍ରୁତି ତାଲ ନେବା ଆମେ ସମସ୍ତଙ୍କୁ ରୋଡ଼ ଆମେ ଯେମିତି କାମ କରିବା ସବୁ ମହରମ ଫରମ କିଣିକି ଆଣିବାନି ଗାଁ କଲେକ୍ସନ କଲୁ ପଇସା କଲେକ୍ସନ କରିକି ମହରମ ନେଇକି ଆସିକି ସମସ୍ତଙ୍କୁ ଛୋଟ ଭାଇ ଭଉଣୀ ବଡ଼ ସମସ୍ତେ ଅଛନ୍ତି ସମସ୍ତଙ୍କୁ ଡାକି ଡୁକି ଆଣିକି ମହରମ ଖେଳେ। ଲାଷ୍ଟକୁ ଯେତେବେଳେ ମନ୍ତ୍ରୀ ନ ଶୁଣିଲେ ଆପଣମାନେ ନିଜ ପ୍ରଚେଷ୍ଟାରେ କାମ କଲେ। ଆଜ୍ଞା ଯେଉଁ ଏବେ ବର୍ଷା ଦିନ ଖରା ଦିନ ଅଛି ଆପଣମାନେ ଯେନେତେନେ ପ୍ରକାରରେ ବର୍ତ୍ତମାନ ସମୟରେ ଚଳି ଯାଉଛନ୍ତି କିନ୍ତୁ ବର୍ଷା ଦିନ ଯେତେବେଳେ ଆସିବ ସେତେବେଳେ କେମିତି ଗାଁର ରୋଗୀଟି କେମିତି ଯାଉଛି ସାଧାରଣ ଲୋକ କେମିତି ଯାଉଛନ୍ତି? ଦେଖନ୍ତୁ ବର୍ଷା ହେଲେ ରୋଗୀ ଆମର ମେଡ଼ିକାଲ ଯାଇପାରୁନାହାନ୍ତି ସାମାନ୍ୟ ଆମେ ଟଲିରେ ବି ମେଡ଼ିକାଲ ତାଙ୍କୁ ନେଇପାରୁନୁ। ଆଉ ବର୍ଷା ହେଲେ ପିଲାମାନେ ଆମର ସ୍କୁଲ ବି ଯାଉନାହାନ୍ତି ପିଲାମାନେ। ମୁଁ ଥରେ ମୋ ନିଜ କଥା କହୁଛି ଝିଅ 4:30 ସ୍କୁଲକୁ ଆସିବା କଥା 5:00 ଆସି ପହଞ୍ଚି ପାରିଲାନି। ମୁଁ ଫୋନ୍ କରି ପଚାରିଲି ଯେ ଆମ ଦିଅର ସେଠି ରୁହନ୍ତି ଯେ ଝିଅ କାହିଁ ଏପର୍ଯ୍ୟନ୍ତ ଆସିନି ନା ସେ ପଳେଇଲାଣି। ଯେତେବେଳେ ଯାଇକି ଜଷ୍ଟ ମୁଁ ଘରୁ ବାହାରକୁ ଆସୁଛି ଯେ ସିଏ ପୁରା କାଦୁଅ ଜୁଡ଼ୁବୁଡ଼ିରେ ଯାଇଛନ୍ତି। ମୁଁ କହିଲି ଏମିତି କେମିତି ହେଲା ନା ମୁଁ ବିଲ ଭିତରକୁ ଗଳି ପଡ଼ିଲି। ଯେବେ ବି ବର୍ଷା ହେଉଛି ଆମର କୌଣସି ପିଲା ସ୍କୁଲ ଯାଉନାହାନ୍ତି ଘରେ ରହୁଛନ୍ତି। ଆମକୁ ବି ଡର ଲାଗୁଛି ଆମ ପିଲା ପାଠ ପଢ଼ିପାରୁନାହାନ୍ତି। ଆମର ବି ଇଚ୍ଛା ଅଛି ଯେ ଆମ ପିଲା ଯାଇକି ଶିଶୁ ମନ୍ଦିରରେ ପଢ଼ନ୍ତୁ କି ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ଟିକେ ପଢ଼ନ୍ତୁ। କିନ୍ତୁ କୌଣସି ଗାଡ଼ିବାଲା ବି ରାଜି ହେଉନାହାନ୍ତି ଯେ ଏପର୍ଯ୍ୟନ୍ତ ଆସିବା ପାଇଁ କହୁଛନ୍ତି ତମେ ଯଦି ଛକ ପର୍ଯ୍ୟନ୍ତ ନେଉଛ ପିଲାଙ୍କୁ ନିଅ ନହେଲେ ଆମେ ଯିବୁନି। ଆଉ ଯଦି ଯିବୁ ସେଇଟା ଆପଣଙ୍କର ରିକ୍ସ। ଏ ରାସ୍ତାକୁ ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି? ମୁଁ ଏଠିକି ଆସିଲିଣି 15 ହେଲା ମୁଁ ଦେଖୁଛି ଏମିତି ଆସିଥିଲି ଏପର୍ଯ୍ୟନ୍ତ ବି ଦେଖୁଛି ରାସ୍ତା ଏମିତି ଅଛି। କୌଣସି ଲୋକ ବି ଏଠିକି ଆସିବା ପାଇଁ ଘରକୁ ଯାହାକୁ ନିମନ୍ତ୍ରଣ ବି ଆମେ କରିଯାଉଛନ୍ତି କହୁଛନ୍ତି ଆମେ ଆପଣଙ୍କ ଗାଁକୁ ତମ ଗାଁକୁ ଯିବୁ ନାହିଁ। କାହିଁକି ଯିବେ ରାସ୍ତା ତ ନାହିଁ ନା ଗାଡ଼ି ବାହାରୁ ଆସିଲେ ଏଇଠି ରହୁଛି
ଯୋଉ ମାନେ ବାହାରୁ ଆସୁଛନ୍ତି କି ଆମ ଘରୁ କି ଯେକୌଣସି ଘର ଲୋକ ଆସୁଛନ୍ତି, ଗାଡ଼ି ଏଇଠି ରହୁଛି, ଚାଲି ଚାଲିକା ଯିବୁ, ନହେଲେ ଛକ ପାଖରେ ଗାଡ଼ି ରହିବ, ସେମାନେ ଚାଲି ଚାଲିକା ଏତେ ବାଟ ଚାଲିକିରି କିଏ ଆସିବ ବର୍ଷା କାଦୁଅରେ। ଆଜ୍ଞା ଆଜ୍ଞା, ରାସ୍ତା ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ? ରାସ୍ତା ମନ୍ତ୍ରୀଙ୍କୁ ତ ଭୋଟ ଦେଇଥିଲେ ସମସ୍ତେ, ମନ୍ତ୍ରୀ ତ ଭୋଟ ବେଳେ ମନ୍ତ୍ରୀ ଆସିଲେ, କିନ୍ତୁ ଏବେ ରାସ୍ତା କଥା ଆଉ ଶୁଣୁନାହାନ୍ତି, କ'ଣ କହିବେ? ଆଜ୍ଞା, ମନ୍ତ୍ରୀଙ୍କ ବହୁତ ଅନୁରୋଧ କଲୁ ଡାକ ବଙ୍ଗଳାରେ ଯାଇକି, ମନ୍ତ୍ରୀ କହିଲେ ଯେ ମୋତେ ଭୋଟ ଦେଇନା, ମୁଁ ତୁମର କୌଣସି କାର୍ଯ୍ୟ ଶୁଣିବି ନାହିଁ। ସେଠୁ ଆମେ ବହୁତ ଉପାର ଆପଣଙ୍କୁ ଜଣାଇଲୁ ମନ୍ତ୍ରୀକି, ମନ୍ତ୍ରୀ ଅପେକ୍ଷା କଲୁ, ତାଙ୍କର କର୍ମଚାରୀମାନେ ଆମକୁ ବାହାରକୁ ବାହାର କରିଦେଲେ। ଆମେ କହିଲୁ ମନ୍ତ୍ରୀ ସହିତ କଥା ହେବୁ, ଆମେ କ'ଣ ଆପଣ କହିବେ ବୋଲିକି ଆମେ ଅପେକ୍ଷା କରିଛୁ, ସେ ତାଙ୍କ କର୍ମଚାରୀ ଆମକୁ ପେଲିକି ସବୁ ବାହାର କରିଦେଲେ ପଦାକୁ। କାହିଁକି ବାହାର କରିଦେଲେ, କ'ଣ କହିଲେ? କହିଲେ ମନ୍ତ୍ରୀ ପଛରେ ତୁମର କଥା ବୁଝିବେ, ତୁମେ ବାହାରକୁ ବାହାରିଯା। ଆମେ ସେଠୁ ଅପେକ୍ଷା କରି କରିକି ଆସିଲୁ, ବହୁତ ବାର ଏମିତି ପ୍ରଶାସନକୁ ମନ୍ତ୍ରୀକୁ ଜଣାଇଲୁ, ତାପରେ କିଛି ରିସ୍କ ନେଲେ ନାହିଁ। ଆମେ ସେଠୁ ନିଜ ହାତରୁ ପଇସା ଖର୍ଚ୍ଚ କରିକି ନିଜ ବାହୁବଳରେ ରାସ୍ତା କରୁଛୁ, ଆମ ପିଲା ଛୁଆ ମେଡ଼ିକାଲ ପିଲା ପାଠ ପଢ଼ିପାରୁନାହାନ୍ତି, ବ୍ୟାଙ୍କ ଯାଇପାରୁନୁ, ପୋଷ୍ଟ ଅଫିସ୍ ଯାଇପାରୁନୁ, ଆମେ ବହୁତ ଅସୁବିଧାରେ ପଡ଼ୁଛୁ। ନିଜେ ନିଜେ ଫେରେ ଆମେ ରାସ୍ତା କରିବାକୁ ଚେଷ୍ଟା କରୁଛୁ କରୁଛୁ ଆଉ କ'ଣ କରିବୁ। ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବେ। ଆଜ୍ଞା, ଭୋଟ ଯେତେବେଳେ ଆସେ, ନେତାମାନେ ଏ କଥା କୁହନ୍ତି ଯେ ତୁମେ ଭୋଟ ଦିଅ ନ ଦିଅ, ସେତେବେଳେ ଲାଗି ପଡ଼ନ୍ତି କିଏ କେତେ ଭୋଟ ପାଇବ, ଭୋଟ ମାଇନସ୍ ହେଲେ ବି ଗୋଟିଏ ଭୋଟ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜି ରାସ୍ତା ଏତେ ବର୍ଷ ଧରିକି ଆପଣ ଏ ରାସ୍ତାକୁ କେତେ ବର୍ଷ ଧରିକି ଦେଖୁଛନ୍ତି, ଆଉ କେବେ ହେବ ବୋଲି ଭାବୁଛନ୍ତି? ଇଏ ରାସ୍ତା ତ ଆମେ ତ ଏଇଖାର ବାସିନ୍ଦା ଜନ୍ମ 20 ବର୍ଷ ଧରି, ମାନେ ସାଧାରଣତଃ ଏ ରାସ୍ତାର ଅବସ୍ଥା ଏମିତି ପଡ଼ି ରହିଛି। ହଁ, ଜନ୍ମ ନାହିଁ, ଜନ୍ମ ନୁହଁ, ଜନ୍ମ ପରେ ଆଜକୁ 20 ବର୍ଷ ଧରି, ହଁ, ପୂର୍ବରୁ ଇଏ ହେଇପାରିଲା ନାହିଁ କି ହେଲା ନାହିଁ କି ହେଉନାହିଁ। ସରକାର ପ୍ରଶାସନ ଶାସନ ସମସ୍ତେ କି ଅନୁରୋଧ କରିବ ଯେ ଆମେ ଯାଇ ସେମାନଙ୍କ ପାଖକୁ ଯିବା ଆସିବାରେ। ମନ୍ତ୍ରୀ ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ, ବିକାଶମୂଳକ ଦାୟିତ୍ୱ ଇଏ ନିର୍ବାଚନ ମଣ୍ଡଳୀ ନୁହଁ, ପୁରା ସମଗ୍ର ରାଜ୍ୟରେ ଧରିଛନ୍ତି। ଅନେକ ସମୟରେ ଅନେକ ପ୍ରଶଂସା, ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏବଂ କ୍ଷମତା ସବୁ ତାଙ୍କ ହାତରେ, ସେ ଚାହିଁଲେ କ'ଣ ଏ ରାସ୍ତାଟା କରିପାରିବେ? ନିଶ୍ଚୟ କରିପାରିବେ। କାହିଁ କରିପାରିବେ? ସେମାନଙ୍କର ହୃଦବୋଧ ନାହିଁ, ସେମାନଙ୍କର ନିଜର ଯଦି ହେଇଥାନ୍ତା ନିଜ ଗାଁର, ହୁଏତ ସିଏ ଆଗୁଆ କରି ପିଚୁ କରିସାରନ୍ତେ। ଯେହେତୁ ଆମେ ସେମାନଙ୍କର ପର, ସେଥିପାଇଁ ସିଏ ଭାବି ଲୋକମାନଙ୍କ ପାଇଁ ଦ୍ୱାରା ଆଉ ଲୋକମାନଙ୍କର ତ ଇଏ କେଉଁଟା ପାଳନ କରିଛନ୍ତି, କିଛି ପାଳନ କରିପାରିଲେ ନା ଲୋକମାନଙ୍କ ପାଇଁ ହେଲେ ନା ଲୋକମାନଙ୍କର ହେଲେ, ଦ୍ୱାରା ହେଇଯାଇଛନ୍ତି, ଏତିକି ଘଟଣା। କଥା ଆସୁଛି ଯେ ଯେଉଁଠି ମନ୍ତ୍ରୀ ଭୋଟ ଅଧିକା ପାଇବେ, ତା ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ, ତା ଘର ପକ୍କା ହେବ, ତା ଗାଁକୁ ପକ୍କା ରାସ୍ତା ହେବ, ଏମିତି କୌଣସି ନିୟମ ଅଛି ନା? ମନ୍ତ୍ରୀ ଗୋଟେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଗୋଟେ ନିୟମ ବନେଇଛନ୍ତି ଯେ ମୋତେ ସମସ୍ତଙ୍କର ସମର୍ଥନ ଦରକାର, ଯଦି ମୋତେ ସମର୍ଥନ ନ ମିଳିବ ଏ ପ୍ରକାର ଗୋଟିଏ ସ୍ଥିତି ହେବ। ଏଇଟା ମନ୍ତ୍ରୀଙ୍କର ନିଜସ୍ୱ କଥା, ନିଜର କାମ। ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି ଜନତାଙ୍କର ଇଏ ସେବା କରିବାକୁ ଯାଇଛନ୍ତି, ମାନେ ରାଜ୍ୟରୁ ବା ପ୍ରତିନିଧି ହେଇ ଯାଇଛନ୍ତି, ଇଏ ସମସ୍ତଙ୍କର, ଇଏ ଯିଏ ମୋର ଦଳର, ଯିଏ ମୋର ପାଇଁ ଇଏ କରିଛି ମୁଁ ସେମାନଙ୍କର କରିବି, ଆଉ ଯିଏ ମୋତେ ଦେଇନି କି ନେଇନି ମୁଁ ତାଙ୍କର କରିବିନି। ଇଏ କ'ଣ ଗଣତନ୍ତ୍ରରେ ଏଇ ଜିନିଷ ହୁଏ କେଉଁ ଜାଗାରେ? ଆଜ୍ଞା ଆଜ୍ଞା, ଆପଣଙ୍କ ପାଖକୁ ଯିବି, ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଆପଣ, ଏ ରାସ୍ତାକୁ କେତେ ବର୍ଷ ହେଲା ଦେଖୁଛନ୍ତି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଯେ ପଞ୍ଚାୟତରାଜ ମନ୍ତ୍ରୀଙ୍କର ରାଜ୍ୟରେ ଗୋଟିଏ ବଡ଼ ଭୂମିକା, ସେ ଭୂମିକା ଯେତେବେଳେ ପ୍ରଶ୍ନ ଆସୁଛି, ଗ୍ରାମ ଲୋକଙ୍କ ରିଆକ୍ସନ ନେବି, କିନ୍ତୁ ମନ୍ତ୍ରୀ ପ୍ରତାପ ଜେନା ଯିଏକି ଏଠାକାର ବିଧାୟକ, ଯେଉଁମାନଙ୍କୁ ନିର୍ବାଚିତ କରାଯାଇଛି, ଯାହାଙ୍କୁ ସିଏ ପ୍ରକୃତରେ ତାଙ୍କୁ ଆମ ରିପୋର୍ଟର ଯେତେବେଳେ ପ୍ରଶ୍ନ କରିଥିଲେ ତାଙ୍କର ହାବଭାବ କ'ଣ ଏବଂ ସେ କ'ଣ ରିଆକ୍ସନ୍ ଦେଇଛନ୍ତି ପ୍ରଥମେ ଦେଖାଇବା ପାଇଁ ଚାହିଁବି, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଦୟାକରି ଦେଖାନ୍ତୁ ଯେ ପ୍ରତାପ ଜେନା ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, କିଭଳି ଏ ପ୍ରଶ୍ନର ଉତ୍ତରକୁ ଅଣଦେଖା କରିକି ଉତ୍ତର ନ ଦେଇକି ଚାଲି ଯାଉଛନ୍ତି। ଦୟାକରି ଚଲାନ୍ତୁ ତାକୁ। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ଆପଣଙ୍କ ଭୋଟ ଦେଇ ନାହାନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ନିର୍ବାଚନ ମଣ୍ଡଳୀ ଦଶରଥପୁରରେ ଦେଖନ୍ତୁ କୋଭଳି ଭାବେ ଉତ୍ତର ଦେଉନାହାନ୍ତି। ଆପଣ ଉତ୍ତରଦାୟୀ, ଆପଣ
उत्तर दबा पई बाध्य एथि पई जे आपण निर्वाचित प्रतिनिधि आपण से विभाग रा मंत्री आपण को पाख को लोक जाई छंती अनुरोध करी छंती गुहारी जणी छंती किंतु आपण उत्तर दो नांती आपण देखी पारु नांती आपण अनुभव करी पारु नांती जते बेले गोटे पिला स्कूल को जाई पारु नाही गोटे रोगी को निया जाई पारु नाही हॉस्पिटल से दुख को आपण फील करी पारु नांती जणे माउसी कहउतिले जे से आपण को भेटिया पई जाउतिले तांको आपण को कर्मचारी माने बाहर करी देले ठेली की बाहर करी देले गणतंत्र रे आज्ञा सही माने ही मालिक किंतु तांकु आपण ठेली की बाहर करी दो छंती देखा दो नांती से माने जाईथिले गां रास्ता पई तांको व्यक्तिगत कथा प्रॉब्लम कहया पई जाई नथिले से जाईथिले गां रास्ता निर्माण करिया पई किंतु आपण देखा देले नाही आ जहा को देखा देले एक कथा कहिले वोट नाही तो रास्ता नाही मु किछि वास्तव चित्र देखा पई चाहू छी तापर संतोष को पाखो को फेरिबी ये हेउछि असेंबली रो आंसर विधानसभा रो आंसर जो क्वेश्चन पचरा जाईछि 25/2/2020 रे प्रशांत बेहरा का प्रश्न ये एथि उत्तर रखिछंती मंत्री प्रताप जेना पंचायती राज मंत्री पानीय जल मंत्री जहाँ कथा जो आंसर रखिछंती सेठी कहउछंती ये राज्य रे वर्तमान सुधा 1242 गोटी गाँ को तथ्य अनुसार 1242 टी गाँ को रोड नाही ग्राम को एतिकी ग्राम को रास्ता नाही ये हेउछि डॉक्यूमेंट ये हेउछि असेंबली रो डॉक्यूमेंट मु आपन को रियलिटी देखउछि जहाँ आपन को आहुरी आश्चर्य करिवो ये देखंतु रियलिटी वर्तमान आमे डिस्ट्रिक्ट वाइज जीवा ये हेउछि जसवापुर गाँव रो ग्राउंड रियलिटी देखौथुलु जहाँ आसुछि कटक जिला रे कटक जिला रो चित्र मु आपन को देखौछि असेंबली रे जहाँ मंत्री प्रताप जेना दो तथ्य रखिछंती एठी कुआ जाउछि कटक जिला रे सबु गाँ को रास्ता हे जाइछि देखंतु नील लेखा हेछि अर्थात सबु गाँ को रास्ता हे जाइछि जदि कटक जिला रो सबु गाँ को रास्ता हे जाइछि ताहले जसवापुर गाँ को रास्ता है ना ही कि भली महांगर जसवापुर तो कटक जिला रे आसुची ताहले तथ्य ठीक ना ग्राउंड रियलिटी ठीक ये तथ्य जहाँ विधानसभा रे मंत्री रखिछंती ताहा ठीक ना महांगा पंचायत रो जसवापुर रे गाँ लोक माने जहाँ निर्माण करुछंती सेइटा ठीक ए प्रश्न रो उत्तर देबो किए पंचायती राज मंत्री तो अवॉइड करके पळउछंती उत्तर दोउनांती केतेबेले बूम को ठेली दोउछंती ताहले उत्तर देव किए गणतंत्र रे तो उत्तरदायी होउछंती मंत्री जे क्षमता रे अछंती जे दायित्व नेइछंती किंतु सिए तो उत्तर देउनांती ताहले उत्तर देव किए एडे बड़ प्रश्न सामना को आसुची जहाँ तथ्य कहउछि असेंबली रो तथ्य कटक जिला रे सबु गाँ को रास्ता हेछि जदि सबु गाँ को रास्ता हेछि ताहले जसवापुर रो ग्राउंड रियलिटी कोन मिछ आमे जहाँ आपण को देखौछु मु वर्तमान जीवा पई चाहि संतोष को पाख को मो प्रतिनिधि जसवापुर गाँ रु पुणि थरे जोड़ी होइछंती संतोष आमे आपण देखुथिबे प्रताप जेना किछि उत्तर देले नाही पळै गले ता सहित विधानसभा रो उत्तर कहउछि जे कटक जिला रो सबु गाँ को गाँ रास्ता हे जाइछि ताले जसवापुर को केमिति नुह ये ग्राउंड रियलिटी आमे देखौछु रिएक्शन नबा पई चाहि संतोष निश्चितभावे देखंतु जेतेबेले मंत्री प्रताप जेना को प्रतिक्रिया मगाउछि से आड़ेकी पड़ौछंती निजे स्वीकार करुछंती अन्य गाँव रो हिसाब दौछंती विधानसभा रे को गाँ को रास्ता करिनांती केते सफल हेछंती किंतु निज निर्वाचन मंडली रे जो गाँ को से वोट मागिबा पई पंक कादुरे पसिकी आछंती आज से कथा भूली जाइछंती आगे आपण पाखु जीवी जे आपण को गाँ प्रसंग आपण माने वोट देकी जितेले तापर से मंत्री हेले क्षमता रे अछंती मंत्री पद रे अछंती किंतु आपण को प्रसंग पचारले तांको पई समय नाही ना उत्तर नाही काहीकि से आड़े की पड़ोसी गणमाध्यम को आप भावुँ मंत्री महोदय आम निर्वाचन मंडल की आम गाँव को निजे आसी आसला आम लोक मैंने भेटी थे ये कथा पाखे उपस्थापन करते सार आम ये कामटा मुख्य काम ये काम कले आम पे उपकृत हे छोट छोट पाने महंगा स्कूल रोचे हाट रोचे मेडिकल रोचे थाना रोचे ये गोटे मुख्य रास्ता कम्युनिकेशन कै आ द्वारा समस्त यही रास्ता रखते पांच खंड पंचायत ए मुख्य रास्ता तेणु ये रास्ता को आपण टिके आगे देखंतु आमर जो महिला समिति माने गले डाक महिला भेटिले से बहुत विरक्त हेले विरक्त हेकि तांको बदाव कहले ना तुम से रास्ता काम हो पारिबो नाही काहीकि प्रश्न से देले नी किछि मु कहूछि माने हबनी एही हिउ माने व्यूज तो सरकार सरकार लोकक टिकस रु जो अर्थ दाउछि उन्नतिकरण हबो लेखा अछि प्रताप जेना को जे वोट दैछि तार हबो आउ कार हबनी देखंतु ए 8 नंबर वार्ड रे 700 वोटर ए 8 नंबर 700 वोटर प्रताप बाबू ए इलेक्शन रे 400 वोट पाइतले बाद बाकी डिफेन्स जे आउ रहिले माने विरोधी से 300 वोट पाइतले तो ता माने ए नुए जे से तांको आउ जो 300 400 वोट देले से मान तो असुविधा सम्मुखीन होउछन्ती आपण जो 400 लोकक वोट पाइले आपण से 400
ଲୋକଙ୍କ ପାଇଁ ତ କିଛି କଲେନି, 700 ଲୋକ ଭିତରୁ 300 ଲୋକ ଆପଣଙ୍କୁ ଭୋଟ ଦେଲେନି ବୋଲି ତାଙ୍କୁ ଆଉ 400 ଲୋକ ହଇରାଣ କରିବେ, ଏ ତ କୌଣସି କିଛି ମାନ ହେଲା। ଲୋକ ଏ ରାସ୍ତା ଉପରେ କେତେ ଲୋକ ଡିପେଣ୍ଡେଣ୍ଟ ଅଛନ୍ତି? ଚାରିଟା ପଞ୍ଚାୟତ ଲୋକ ସଂଖ୍ୟା ଆଜ୍ଞା ଅତି କମ୍ରେ ଏସବୁ ଲୋକ ମାନେ ଆର୍ ଉପରେ ଡିପେଣ୍ଡ କରୁଛନ୍ତି, ଏସବୁ ଗୋଟେ ଯାଉଛନ୍ତି ବାଧ୍ୟ ହୋଇକି। ଆମେ ଯେତେ ପିଲା ଏଠି ପଡ଼ିଲେ ଗୋଡ଼ ହାତ ଭାଙ୍ଗିଲା ତାଙ୍କର, ଲୋକ ଯେତେ ପଡ଼ିଲେ ତାଙ୍କୁ ମେଡ଼ିକାଲ, ଗୋଟେ ଆମ୍ବୁଲାନ୍ସ ଆଜ୍ଞା ଏଠି ଆସିବାକୁ ରାଜି ନୁହେଁ। ଟଲିରେ ଏ କରୋନା ପିରିୟଡ଼ରେ ଟଲିରେ ଲୋକଙ୍କୁ ନେଇଯିବେ ଟେଷ୍ଟ କରିବା ପାଇଁ, ଟଲିରେ ପକେଇକି ନେଇଯିବେ, କୌଣସି ଗାଡ଼ି କୌଣସି ମଟର କୌଣସି ଅଟୋ କେହି ଆସିବାକୁ ରାଜି ନୁହଁନ୍ତି। ମୁଖ୍ୟ ହେଉଛି ରାସ୍ତା, ଆପଣ ସେଇଠିକି ଆଣନ୍ତୁ, ଆମେ ସେଠୁ ଭଡ଼ା ନେଇକି ଆମେ ମେଡ଼ିକାଲ ନେଇକି ଯିବୁ, କିନ୍ତୁ ଏଠିକି ଆମର ଆସିବୁ ନାହିଁ। ଗୋଟେ ମନ୍ତ୍ରୀ ଯେତେବେଳେ ବିଧାନସଭାରେ ଉତ୍ତର ରଖୁଛନ୍ତି, ସେ ଏ ଗାଁକୁ ତ ହିସାବ କଲେନି, କେଉଁଠି କେଉଁଠି କଲେ କେଉଁଠି କେଉଁଠି କଲେନି କହିଲେ, କିନ୍ତୁ ନିଜ ନିର୍ବାଚନ ମଣ୍ଡଳୀରେ ସେ ଭୋଟ୍ ନ ପାଇଥିବା ପାଇଁ ଯେ ରାସ୍ତା କରୁନାହାନ୍ତି, ଲୋକଙ୍କୁ ଘୋଡ଼େଇ ଦେଉଛନ୍ତି, ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ତାଙ୍କ କର୍ମଚାରୀମାନେ ଗାଁ ଲୋକଙ୍କ ଉପରେ ହାକିମାତି ଦେଖେଇବେ, ଏ କେମିତି ଯୁକ୍ତିଯୁକ୍ତ ବୋଲି ଆପଣ ଦେଖୁଛନ୍ତି? ଏଇ ଗ୍ରାମର ଲୋକମାନେ ବହୁତ ଅସୁବିଧା ହେବା ଫଳରେ ସେମାନେ ବସିକି ମିଟିଂ କରି ଠିକ୍ କଲେ ଯେ ଆମେ ନିଜ ଇଏ ଉପାର୍ଜନରେ ଆମେ ଏଇଟା କରିବା, ଏ ରାସ୍ତାଟାକୁ କରିବା। ଆମେ ପରବର୍ତ୍ତୀ ସମୟରେ ଯେତେ ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଆମେ ବସି ମିଟିଂ କରି ଠିକ୍ କରିଛୁ, ପଞ୍ଚାୟତ ଇଲେକ୍ସନ୍ରେ ଭୋଟ୍ ବୟକଟ୍ କରିବା ପଦ୍ଧତି ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଆମ ଦ୍ୱାରା ଆଉ କିଛି କରିବା ହେବା ସମ୍ଭବ ନୁହେଁ। ଆମେ ତାଙ୍କୁ ଯାଇଥିଲୁ, 5T ସଚିବ ଯେତେବେଳେ ଆସିଥିଲେ ଏଇବାଟେ କୁଆଁବଳ ଦେଇ ରାସ୍ତା ଦେଇ ବ୍ଲକ୍ ଦେଖିକି ଗଲେ, କିନ୍ତୁ ଆମ ଗାଁରେ ଆମେ ଗୋଟେ ଷ୍ଟାଣ୍ଡ ନେଇଥିଲୁ, 5T ସଚିବଙ୍କୁ ଯାଇ ତାଙ୍କୁ ମାନେ କହିବୁ ଏ କଥାଟା ଯେ ଆମ ରାସ୍ତାଟା ଥରେ ଦେଖିଯାଆନ୍ତୁ, କିନ୍ତୁ ସେଇଟା ହେଇପାରିଲାନି। ମନ୍ତ୍ରୀ ଆଜ୍ଞା, ମୁଖ୍ୟମନ୍ତ୍ରୀ ବିକାଶର କଥା କହୁଛନ୍ତି, ଆଉ ଏ ବିକାଶର ମଙ୍ଗକୁ ଆଗେଇବା ପାଇଁ ପ୍ରତାପ ଜେନାଙ୍କ ଭଳି ମନ୍ତ୍ରୀ ବର୍ତ୍ତମାନ ରାଜ୍ୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ଏସବୁ ଦେଖୁଛନ୍ତି ତ? ପ୍ରତାପ ବାବୁ ଦିଲ୍ଲୀରୁ ଯେତେବେଳେ ପ୍ରାଇଜ୍ ନେଇକି ଆସିଲେ, ସେତେବେଳେ ଆମ ଲୋକ ପଞ୍ଚାୟତ ବା ଯେଉଁ ଆମର ମହାଙ୍ଗାର ନିର୍ବାଚନ ପ୍ରତାପ ବାବୁ ଜଣେ ଭଲ କାମ କରିଛନ୍ତି ବୋଲି ସେ ପ୍ରାୟ ପୁରସ୍କୃତ ହେଲେ। ଆମର ଏଠି ଗ୍ରାମ ଯଶପୁର ଗ୍ରାମବାସୀମାନେ ଆଲୋଚନା କଲେ, ଭଲ କାମଟା କେଉଁଟା କହୁଛନ୍ତି, କ'ଣଟା ଭଲ କାମ? ଏଇ ତ କାମ ଆମର ଗୋଟିଏ ରାସ୍ତା ଏପର୍ଯ୍ୟନ୍ତ ଦୀର୍ଘ 18-20 ବର୍ଷ ହେଲା ନବୀନବାବୁ ଶାସନରେ ଅଛନ୍ତି, ଆମର ରାସ୍ତା କାମ ଗୋଟିଏ ହେଇପାରିଲାନି। ଏ କୌଣସି ଲୋକ ମାନେ ମାଙ୍ଗା ହାଟଟିଏ କରିପାରୁନାହାନ୍ତି, ବୁଢ଼ା ବୟସ୍କ ଲୋକ ଅନ୍ଧାରରେ ଚାଲିକି ଯାଇଛନ୍ତି, ବର୍ଷା ଦିନେ ବହୁତ ଅବସ୍ଥା ଖରାପ, ବର୍ଷା ଦିନେ ସନ୍ଧ୍ୟାବେଳେ ପିଲା କେହି ବାହାରକୁ ବାହାରିବା ମୁସ୍କିଲ ହେଇଯାଉଛି। ସେ ପ୍ରତାପ ବାବୁ ଯେତେବେଳେ ଆସିଥିଲେ ଇଲେକ୍ସନ୍ ଏଠି ଆମ ଏଠି ଠାକୁରମଳି ଉତ୍ତରସେନୀଙ୍କ ପାଖରେ ଏତେ ମିଟିଂ କରିଥିଲେ, ଗ୍ରାମବାସୀ ବୃନ୍ଦ ସମସ୍ତେ ଥିଲେ, ତାଙ୍କ ପରେ ତାଙ୍କ ପୁଅ ଆସି ଏଠି ମିଟିଂ କରିଯାଇଥିଲେ, ସମସ୍ତଙ୍କ ଉପସ୍ଥିତିରେ ଏ ରାସ୍ତା କାମ ଦେଖିକି ଗାଁ ଭିତରେ ପଶି ଯାଇଥିଲେ। ସେ କହିଥିଲେ ଆମେ ତୁମର ୟୁନିଟ୍ ହଲ୍ଟା ଘରଟା କରିବୁ, ଏଠି କାମଟା କରିବୁ, ଏବଂ ଏ ରାସ୍ତା କାମଟା ଆମର ସୁବିଧା ଆସିଲେ ସମୟ ଆସିଲେ କରିବୁ। ତାପରେ ଏତେ ଦିନ ବିତି ଯାଇଥିଲା ପରେ ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ସାର୍, ଯଦି ଆମମାନଙ୍କ ପ୍ରତି ଦୟା କରନ୍ତି, ଆମ ରାସ୍ତା ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ଆମେ ଲୋକମାନେ ଉପକୃତ ହୋଇପାରିବେ। ଏ ପିଲାମାନେ ଛୋଟ ଛୋଟ ପିଲାମାନେ ସ୍କୁଲ ଯାଇପାରିବେ, ମେଡ଼ିକାଲ ଯାଇପାରିବେ, ଡାକ୍ତରଖାନା ସୁବିଧା ନେଇପାରିବେ, ଅନ୍ୟାନ୍ୟ କାମର ସୁବିଧା ହୋଇପାରିବ। ପ୍ରତାପ ବାବୁ କାହିଁକି ଆମକୁ ଏତେ ହୀନ ଦୃଷ୍ଟିରେ ଦେଖୁଛନ୍ତି ଏ ଗ୍ରାମବାସୀ କ'ଣ ପାଇଁ? ଆମେ ଆପଣ ମାଧ୍ୟମରେ ଇଏ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁ, ପ୍ରତାପ ବାବୁ ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆଉ ନହେଲେ ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ମେମ୍ବର ଯେଉଁମାନେ ଅଛନ୍ତି ଏଠି ଯେଉଁମାନେ କରୁଛନ୍ତି ମହାଗାରେ ଆପଣ ଯାହାକୁ ରଖିଛନ୍ତି ସେମାନଙ୍କୁ କହି ରଖିବୁ ଏବଂ ପ୍ରଚାର କରିବୁ, ଆମେ ଆପଣଙ୍କ ଭୋଟ ବୟକଟରେ ବାଧ୍ୟ। ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି। ଆଜ୍ଞା, ଆପଣଙ୍କ ପାଖକୁ ଯିବି ଯେ ଆମେ ଭୋଟ ଦେବା, ଲୋକଙ୍କ ଟିକସରେ ଉନ୍ନତିକରଣ ପାଇଁ ଟଙ୍କା ଆସିବ, କାହା ଘର ସମ୍ପତ୍ତି କିଏ ଦେଉଛି, କାହାକୁ କିଏ ଦୟା କରୁଛି, ଯେ କିଏ ଭୋଟ ଦେଲା କେଉଁଠି ମୋର ଭୋଟ ପ୍ଲସ୍ ହେଲା ମୁଁ ସେଠିକି ରାସ୍ତା କରିବି, କେଉଁଠି ମୋର ଭୋଟ ମାଇନସ୍ ହେଲା ମୁଁ ସେଠିକି ରାସ୍ତା କରିବିନି, ଏଭଳି କିଛି ପ୍ରସଙ୍ଗ କ'ଣ ପାଇଁ? ମନ୍ତ୍ରୀ ତ ସମସ୍ତଙ୍କର, କେବଳ ତ ମହାଙ୍ଗାର ନୁହଁ, ରାଜ୍ୟବ୍ୟାପୀ ମନ୍ତ୍ରୀ, ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କ'ଣ ଦେଖା କାହିଁକି? ଯେହେତୁ ସେ ଇଲେକ୍ସନ୍ ପୂର୍ବରୁ ଆମ ଗାଁକୁ ଆସିଥିଲେ, ଏଠି କହିଲେ ଯେ ମୋତେ ଭୋଟ ଦିଅ ମୁଁ ତୁମ ରାସ୍ତା କରିଦେବି। ଯେହେତୁ ଇଲେକ୍ସନ୍ ପୂର୍ବରୁ ରାସ୍ତା ହେଇ ନ ପାରିଲା, କିଛି ଲୋକ ତାକୁ ଭୋଟ୍ ଦେଲେ ନାହିଁ, ସେଥିପାଇଁ ସେ ରାଗିକି ଆଉ ରାସ୍ତା କଲେ ନାହିଁ। ବାରମ୍ବାର ପ୍ରଶାସନ କତି ଦୌଡ଼ି ଦୌଡ଼ି ବି ଆମେ ଜୟନ୍ତ ହେଲୁ, କିନ୍ତୁ କେହି କହିକି ଆମେ ଶୁଣିଲେ ନାହିଁ। ଆଜ୍ଞା, କିନ୍ତୁ ଏବେ ଆପଣମାନେ ଜଣାଇଥିଲେ, ଯାଇଥିଲେ ଜଣାଇବାକୁ? ଯାଇଥିଲେ, ଆମର ସମସ୍ତ ଲୋକ ଯାଇଥିଲେ, ଡାକମଙ୍ଗଳା ତାଙ୍କୁ ଭେଟିଦେଲେ, ସେ ମନା କଲେ, କହିଲେ ଭୋଟ୍ ନାହିଁ ମୁଁ ରାସ୍ତା କେମିତି କରିବି, ତମେ ତ ଭୋଟ୍ ମୋତେ ଦେଉନ ମୁଁ ରାସ୍ତା କେମିତି କରିବି। ଆଜ୍ଞା ମାଉସୀ, ଆପଣ ଏଇ ରାସ୍ତା କେତେ ବର୍ଷ ହେଲା ଦେଖୁଛନ୍ତି? ଏ ରାସ୍ତା କେତେ ବର୍ଷ ହେଲା ଦେଖୁଛନ୍ତି? 25 ବର୍ଷ। କ'ଣ ହେଇଥିଲା ପୂର୍ବରୁ ଏବେ କ'ଣ ରାସ୍ତା ହେଇଛି? ରାସ୍ତା ସବୁ ଖାଲ ଖମା ହେଇକି ସବୁ ପାଣି ଜମୁଛି, ଆଉ ଯାଇପାରୁନାହାନ୍ତି। ଅସୁବିଧା କ'ଣ ହେଉଛି? ଆମେ ଯାଇ ଆସିପାରୁନୁ, ଏମିତି ସବୁ ହେଇଛି, ଖଣ୍ଡିଆ ଖାବରା ହେଇକିରି ରାତି 3 ପରେ ଯେଉଁ ଡାକ୍ତରଖାନା ଯିବା କଥା ଭଲ ମନ୍ଦ ସେସବୁ କିଛି ହେଇପାରୁନି। କ'ଣ ପାଇଁ ହେଇପାରୁନି ବୋଲି ଭାବୁଛନ୍ତି? କରିବା ନକ ଯିଏ କରୁନାହାନ୍ତି ଆଉ କ'ଣ। ଆଜ୍ଞା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ କଥା ଆସୁଛି ଯେ ମନ୍ତ୍ରୀ ଆପଣ ନିଜେ ଦେଖିଲେ ଯେ ଆପଣଙ୍କ ପ୍ରସଙ୍ଗ ପଚାରିଲା ବେଳକୁ ମନ୍ତ୍ରୀ ପଳାଉଛନ୍ତି, ଭୋଟ୍ ବେଳେ ଆସିଥିଲେ ନା ନାହିଁ?
ଶୁଣନ୍ତୁ, ଦୀପତଳ ଅନ୍ଧାର ଭଳି ସେ ସେଇଭଳିଆ କାମ କରିଛନ୍ତି, ଆଉ ଏଇ ଯୋଉ ପଶା ଖେଳ ସେ ଖେଳୁଛନ୍ତି, ପ୍ରାଇଜ୍ ପାଆନ୍ତୁ, କିନ୍ତୁ ପାଇଲେ ବି କାଲି ପାୱାରଫୁଲ ହେଲେ ବି ସେ ଏକୁଟିଆ ଯେ ପାୱାରଫୁଲ ଦୁନିଆରେ ଅଛନ୍ତି, ଆହୁରି ବି ତାଙ୍କର ଭଳି ବହୁତ ମନ୍ତ୍ରୀ ବାହାରିବେ, ବହୁତ ନେତା ବାହାରିବେ, କିନ୍ତୁ ତାଙ୍କୁ ଏଇ ଯୋଉ ପଶା ଖେଳ ସେ ଚଲେଇଛନ୍ତି, ଆମେ ସେ ପଶା ଖେଳ ବନ୍ଦ କରିବୁ। ଆଜି ଯେତିକି ଆମେ ଏଠି ରୁଣ୍ଡ ହେଇଛୁ, ଆହୁରି ପାଞ୍ଚ ଦଶ ଖଣ୍ଡି ଗାଁରୁ ଆମେ ଲୋକ ଆଣିକି ଏଠି ରୁଣ୍ଡ କରେଇବୁ। ଆମେ ଆମର ଯେତିକି କାମ କରିପାରିବୁ ଆମେ ଆମର ସବୁ ଜାରି ରଖିବୁ, କିନ୍ତୁ ଦେଖିବା ତାପରେ କଣ ହଉଛି। ତାପରେ ଆସୁଛି ଦୀର୍ଘ ଦିନର ସରକାର, ମୁଖ୍ୟମନ୍ତ୍ରୀ ଗାଁ ଗଣ୍ଡାକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଟିଭି ମିଡ଼ିଆରେ ଅନେକ କଥା ବାହାରୁଛି, କିନ୍ତୁ ସ୍ୱାଧୀନତାର ଏତେ ବର୍ଷ ପରେ ରାସ୍ତା ଖଣ୍ଡେ ପାଇଁ ଆପଣଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ମନ୍ତ୍ରୀଙ୍କ ପାଖକୁ ଯିବାକୁ ପଡ଼ିବ, ତାଙ୍କ କର୍ମଚାରୀ ଘୋଡ଼େଇବେ, ମନ୍ତ୍ରୀ କହିବେ ଭୋଟ ଦେଇନ ମୁଁ ରାସ୍ତା କରିବିନି, ଏ ପ୍ରସଙ୍ଗଠୁ କେମିତି ଦେଖୁଛନ୍ତି ସଭ୍ୟ ସମାଜ ଭିତରେ ଗ୍ରହଣୀୟ? ନା ନା, ଏଇଟା ମନ୍ତ୍ରୀଙ୍କର ବିଚାରରେ ତାଙ୍କୁ କେତେ ଦୂର ମାନେ ଯୋଗ୍ୟ ସେ ଭାବୁଛନ୍ତି, ଆଉ ଲୋକ ଯୋଗ୍ୟ ବିବେଚିତ ତାଙ୍କୁ କରୁଛନ୍ତି, କିନ୍ତୁ ସେ ତାଙ୍କ ବିବେକକୁ ଥରେ ପଚାରନ୍ତୁ। କିନ୍ତୁ ଯଦି ଏ ରାସ୍ତାରେ କୌଣସି ଆମେ କିଛି କରିନପାରିଲୁ, ପୁଣି ଆର ବର୍ଷ ପୁଣି ଆହୁରି ବର୍ଷ ଯିବ, ଆମେ ଅନବରତ ସେମିତି ଲଗେଇ ରଖିଦେବୁ, କିନ୍ତୁ ମନ୍ତ୍ରୀ ଯେଉଁ ଯିଏ ବି ପ୍ରଶାସନ ପାଞ୍ଚ ଥର ଚିନ୍ତା କରିବେ ଆଉ ଥରେ ଆମ ଗାଁ ମୁଣ୍ଡରେ ଆସିବେ। ଆପଣଙ୍କ ଗାଁର ସମସ୍ୟାର ସମାଧାନ କରିସାରିବା ପରେ ମନ୍ତ୍ରୀ ଏବେ ବାଇ ଇଲେକ୍ସନ ପ୍ରଚାରରେ ଯାଇଛନ୍ତି? ହଁ, ଆରେ ଶୁଣନ୍ତୁ, ମୋ ନିଜ ଗାଁରେ ଯିଏ ଉନ୍ନତି କରିନି ସେ ଯେତେବେଳେ ବାହାରେ ଯାଇକି ପ୍ରଚାର କରୁଛନ୍ତି, ଏଇଟା ନିହାତି ହାସ୍ୟାସ୍ପଦ କଥା। ଆପଣ କେମିତି କହୁଛନ୍ତି? ଏଇ ତ ମୁଁ ଜାଣିବା ପାଇଁ ଚାହୁଁଛି, ଏଠି ଯେଉଁମାନେ ମୋବାଇଲରେ ବି ଦେଖୁଥିବେ, ଯେଉଁମାନେ ଆପଣ ଦୃଶ୍ୟ ଦେଖୁଥିବେ, ସେମାନେ ଦେଖିବା ପାଇଁ ଚାହୁଁଥିବେ ଯେ ପ୍ରକୃତରେ ସେ ରାସ୍ତାର ଅବସ୍ଥା କ'ଣ ଥିଲା, ଆଉ ମା ମାନେ ମାଉସୀ ମାନେ ସେଠାକାର ଗାଁ ଲୋକମାନେ ବର୍ତ୍ତମାନ ରାସ୍ତାର ଅବସ୍ଥା କେମିତି କରିଛନ୍ତି, ସେ ରାସ୍ତାକୁ ଟିକେ ଦେଖିବା ପାଇଁ ଚାହୁଁଥିବେ। ଯଦି ଆପଣ ସହଯୋଗୀ ଯିଏ କ୍ୟାମେରା ପର୍ସନ ଅଛନ୍ତି ସେ ଦୟାକରି ଦେଖେଇବେ ଯେ ରାସ୍ତାର ବର୍ତ୍ତମାନ ସ୍ଥିତି କ'ଣ, ଗାଁ ଲୋକମାନେ କିଭଳି ରାସ୍ତାକୁ ପୁଣି ମରାମତି କରିଛନ୍ତି। ନିଶ୍ଚିତ ଭାବେ ଆମେ ରାସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରବି ମୋ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ କହିବି ସେ ରାସ୍ତାର ଦୃଶ୍ୟ ଦେଖିବାକୁ ଚାହିଁବେ। ଆପଣ ଦେଖିପାରୁଥିବେ ଯେଉଁ ଜାଗାରେ ଖାଲ ଖାଲ ହେଇଥିଲା ଏବଂ ଯେଉଁଠି ଖାଲ ଖମାଣ ଥିଲା, ପାଖାପାଖି ଗାଁର ସବୁ ଲୋକ ବର୍ତ୍ତମାନ ସେ ଖାଲ ଖମାଣଗୁଡ଼ିକୁ ପୂରେଇଛନ୍ତି। ସବୁଠୁ ବଡ଼ କଥା ଆସୁଛି ଯେ ଆଜି ହୁଏତ ନାଲି ମାଟି, କାହିଁକିନା ଆଜି ଖରାଦିନ ଅଛି, ଆଜି ନାଲି ମାଟି ପକାଇକି ଲୋକେ ଯିବା ଆସିବା କରୁଛନ୍ତି, ଠିକ୍ ଅଛି, କିନ୍ତୁ ପ୍ରଶ୍ନ ଆସୁଛି ଏଇ ରାସ୍ତା ଉପରେ ଯେତେବେଳେ ବର୍ଷା ହେବ, ଯେତେବେଳେ ଏଇ ରାସ୍ତା ଉପରେ ବର୍ଷା ହେଇସାରିବା ପରେ ଯେତେବେଳେ ପାଣି ଜମିବ, ପୁଣି ଥରେ କାଦୁଅ ହେବ, ଏହା ସହିତ ଇଏ ବହୁତ ଅଣଓସାରିଆ ରାସ୍ତା ଏବଂ ତା ସହିତ ବର୍ଷା ହେଲେ ଏ ରାସ୍ତାରେ ଯିବା ବହୁତ କଷ୍ଟସାଧ୍ୟ ମଧ୍ୟ ହେବ। କିନ୍ତୁ କଥା ଆସୁଛି ଲୋକେ ବର୍ତ୍ତମାନ ଗାଁରେ ରାସ୍ତା ତିଆରି କରିଛନ୍ତି, ଲୋକେ ବି ତିଆରି କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଲୋକମାନେ ନିଜ ବ୍ୟୟରେ ଗୋଟିଏ ସୁବିଧା ସୁଯୋଗ ଏବଂ ଗମନାଗମନ ସୁବିଧା ହେଉଥିବା ବେଳେ ରାସ୍ତା କରିପାରିବେ କି? ଏଥିପାଇଁ ସରକାରୀ ସହଯୋଗ ନିହାତି ଦରକାର। ଏହା ସହିତ ଲୋକମାନଙ୍କର ଅଭିଯୋଗ ରହୁଛି, ଲୋକମାନେ ବାରମ୍ବାର ଜଣାଇଛନ୍ତି, ଯଦି ଅଭିଯୋଗ ନ ଜଣାଇଥାନ୍ତା, ମନ୍ତ୍ରୀଙ୍କ ନଜରକୁ ନ ଆସିଥାନ୍ତା, ତାହେଲେ ହୁଏତ କିଛି ଭିନ୍ନ କଥା ହେଇଥାନ୍ତା। ଆଜ୍ଞା, ମନ୍ତ୍ରୀ ତ ଆଡ଼େଇ ଦେଇ ପଳାଉଛନ୍ତି, ଆପଣମାନେ ତ ଅଭିଯୋଗ କଲେ କିଛି ଫାଇଦା ହେଲାନି, ମନ୍ତ୍ରୀ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ହୁଏତ କାର୍ଯ୍ୟ କରୁନଥାଇ ପାରନ୍ତି, ଠିକ୍ ଅଛି, କିନ୍ତୁ ଅନ୍ୟଆଡ଼େ କାମ କରୁଛନ୍ତି, ପ୍ରାଇଜ୍ ପାଉଛନ୍ତି, ବାହା ବାହା ସାଉଁଟୁଛନ୍ତି, ପୁଣି ଥରେ ନିର୍ବାଚନ ଆସିବ, ଜିତିବ, କିନ୍ତୁ ଆପଣମାନେ ଯେଉଁ ଗାଁ ଲୋକ ଅଛନ୍ତି, ଯେଉଁ ସାଧାରଣ ଲୋକ ଅଛନ୍ତି, ତାଙ୍କର ସ୍ଥିତି କ'ଣ ହେବ? ଆମେ ଯେତେ ଦୂର ସମ୍ଭବ ଆମେ ଠିକ୍ କରିଛୁ, ଗାଁ ବାଲାକୁ ମିଳିତ କରି ଏକଭାବ କରି ସାମ୍ନେ ଯେଉଁ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଯେଉଁ କମି ଇଲେକ୍ସନ୍ଟା ଆସୁଛି, ତାହାର ବୟକଟ କରିବା ଆମେ ବ୍ୟବସ୍ଥା କରିଛୁ। ଆମେ ସମସ୍ୟାର ସମାଧାନ ସମାଧାନ ନହେଲେ ଆମର ତ ଅନ୍ୟ ଉପାୟ ନାହିଁ, ଆମେ ଗାଁଙ୍କ ପାଖରେ ଲେବୁଲେ ପହଞ୍ଚିବା, ସେମାନେ ସରକାର ଅଛନ୍ତି, ପଦବାବୁ ବୟକଟ କରିବେ, ପଞ୍ଚାୟତ ନିର୍ବାଚନକୁ ବୟକଟ କରିବେ। ସନ୍ତୋଷ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯଶୱାପୁର ଗାଁରୁ ଯୋଡ଼ି ହେଇଥିଲେ ମୋ ସହଯୋଗୀ ସନ୍ତୋଷ ଜେନା, ଯାହା ଆପଣଙ୍କୁ ଦେଖାଉଥିଲେ ଗ୍ରାଉଣ୍ଡ ରିଆଲିଟି, ଆପଣଙ୍କୁ ଦେଖାଉଥିଲେ କେଉଁଭଳି ଭାବେ ମନ୍ତ୍ରୀ ପ୍ରତାପ ଜେନା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିନାହାନ୍ତି, ଏଇଥିପାଇଁ ଯେ ସେ ଅଞ୍ଚଳରୁ ତାଙ୍କୁ ଅଧିକ ଭୋଟ ମିଳିନାହିଁ ବୋଲି ସେ କହୁଛନ୍ତି, ଆଉ କହୁଛନ୍ତି ଭୋଟ ନାହିଁ ତ ରାସ୍ତା ନାହିଁ, ଗଣତନ୍ତ୍ରରେ ଇଏ ବିଡ଼ମ୍ବନା ନୁହଁ ତ ଆଉ କ'ଣ, ବିକାଶମୂଳକ କାମର ଆଧାର କ'ଣ ଦଳୀୟ ଭିତ୍ତିରେ ହେବ, ଯେଉଁଠି ଶାସକ ଦଳ କମ୍ ଭୋଟ ପାଇଥିବ ସେ ଅଞ୍ଚଳରୁ କ'ଣ ସେ ଅଞ୍ଚଳର ବିକାଶ ହେବ ନାହିଁ, ଇଏ କେଉଁଠିକାର ଚିତ୍ର, ଇଏ ଗଣତନ୍ତ୍ରର କେଉଁଭଳି ଚିନ୍ତା? ତା ସହିତ ମନ୍ତ୍ରୀ ପ୍ରତାପ ଜେନା ଉତ୍ତର ରଖୁନାହାନ୍ତି, ସେ ଉତ୍ତର ରଖନ୍ତୁ ଯେ କେଉଁଭଳି ଭାବରେ ଯେଉଁଭଳି ଭାବେ କୁହାଯାଉଛି ରୋଡ଼ କଥା କୁହାଯାଉଛି, ମୁଁ ଯାହା ଆସେମ୍ବଲି ଆନ୍ସର ଆପଣଙ୍କୁ ଦେଖେଇଲି, ଉତ୍ତର ଦେଖେଇଲି, ଯେଉଁ ଉତ୍ତର ଆଉ ଥରେ ମୁଁ ବି ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି, ଯାହା ଆପଣଙ୍କୁ ଦେଖାଉଛି, ଇଏ ଦେଖନ୍ତୁ ଯେଉଁ ଉତ୍ତର ରଖାଯାଇଛି ଯେ କଟକ ଜିଲ୍ଲାରେ ସବୁ ଗାଁକୁ ରାସ୍ତା ହେଇଯାଇଛି, ଅର୍ଥାତ୍ ରାସ୍ତା ନାହିଁ ମାନେ କ'ଣ ସବୁ ଗାଁକୁ ରାସ୍ତା ହେଇଯାଇଛି, ଦେଖନ୍ତୁ ନମ୍ବର ଅଫ୍ କନେକ୍ଟେଡ୍ ଭିଲେଜ ଅନ୍କନେକ୍ଟେଡ୍ ଭିଲେଜେସ୍, ଅର୍ଥାତ୍ ଏଠି କୁହାଯାଉଛି କଟକର ସବୁ ଗାଁକୁ ହେଇଯାଇଛି ରାସ୍ତା, ଯଦି ସବୁ ଗାଁକୁ ରାସ୍ତା ହେଇଯାଇଛି ତାହେଲେ ଯଶୱାପୁରକୁ କାହିଁକି ରାସ୍ତା ହେଲା ନାହିଁ, ଏ ପ୍ରଶ୍ନର ଉତ୍ତର ଦେବେ କି ମନ୍ତ୍ରୀ ପ୍ରତାପ ଜେନା?
କାହିଁକି ଆପଣ ଆଭଏଡ୍ କରୁଛନ୍ତି, କାହିଁକି ଉତ୍ତର ଦେଉନାହାନ୍ତି? ଏ ପ୍ରଶ୍ନ ଆପଣଙ୍କ ଅଞ୍ଚଳର ଭୋଟର, ଯେଉଁମାନେ କି ଗଣତନ୍ତ୍ରର ମାଲିକ, ସେଇମାନେ ହିଁ ପଚାରୁଛନ୍ତି। ଆପଣ ଉତ୍ତର ଦେଇ ଆଉ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ନ୍ୟୁଜ୍ ରୁମ୍ ଲାଇଭ୍ କୁ ଏଇଠି ରଖୁଛି। ନମସ୍କାର।